ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଜି ଗୁରୁବାର, କିଛି ନଥିଲା ଆଉ ଖାଲି ବାଇଗଣ ଗୋଟାଏ, ଆଳୁ, ସାରୁ ଥିଲା। ମୁଁ ଖାଲି ଡାଲି, ହରଡ଼ ଡାଲି ଟିକେ କରିଦେଲି ଆଉ ଭଜା କରିଦେଲି। ଆଳୁ, ବାଇଗଣ, ସାରୁ ପକାଇକି ଭଜା କରିଦେଲି। ହରଡ଼ ଡାଲି ସିଝିଗଲାଣି, ତାକୁ ଟିକେ ଏମିତି ଇଏ କରିଦେଉଛି, ଘୋଟି ଦେଉଛି ଟିକେ, ସେ ମେନ୍ ହେଇଯିବ ବୋଲି। ଆଉ ଘୋଟି ଦେଲା ପରେ ଏପଟେ ମୁଁ ଭଜା ବସେଇଛି କଡ଼େଇରେ। ଘୋଟି ତଥାପି ହେଉନି, ଡଙ୍କିଟାରେ ଘୋଟି ଜମା ହେଉନି। ଘୋଟା ହେଇଥିଲେ ହେଇଯାଇଥାନ୍ତା। ଭଜା ବସେଇଛି କଡ଼େଇରେ। ଭଜା ଟିକେ ଦେଖିଦେବା, ନହେଲେ ଲାଗିଯିବ ଭଜା। ଭଜା ଅଧା ସିଝି ଆସିଲାଣି। ଆଉ ଟିକେ ମଝିରେ ମଝିରେ ନ ଗୋଳେଇ ଦେଲେ ସେ ପୁରା ଲାଗିଯିବ ତଳ। ହଁ, ଆଉ ଏଇ ଭଜା ଅଧା ଅଧା ସିଝିଲାଣି ଭଜା। ଆଉ ଟିକେ ଡାଲିଟା ଆଉ ଟିକେ ଘୋଟିନି ଭଲରେ, ଘୋଟି ହେଉନି। ଡଙ୍କିଟାରେ ଘୋଟି ହେଉନି, ଘୋଟା ହେଇଥିଲେ ଭଲରେ ଘୋଟି ହେଇଯାଇଥାନ୍ତା। ସେ ଅଧା ଡାଲିଟାକୁ ଘୋଟିକି ରଖିଛି, ଆଉ ଟିକେ ଘୋଟି ଦେଲେ ସେ ହେଇଯିବ। ହରଡ଼ ଡାଲିଟା ସିଝିଯାଏ, ତଥାପି ଟିକେ ଘୋଟି ଦେଲେ ଭଲ, ଟିକେ ମିନ୍ ହେଇଗଲେ ଖାଇବାକୁ ଭଲ ଲାଗିବ। ଆଉ ମୁଁ ତ ଭିଡ଼ିଓ, ସର୍ଟ ଭିଡ଼ିଓ ଦିଏ 60 ସେକେଣ୍ଡ କିମ୍ବା 15 ସେକେଣ୍ଡ। ଏଇ ବେଳେବେଳେ 2-3 ମିନିଟ୍ର ଭିଡ଼ିଓ ଛାଡ଼ିଦିଏ। ଆଉ ଆଉ ଆପଣମାନଙ୍କୁ ଯଦି ଟିକେ ଭଲ ଲାଗୁଥାଏ, ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ। ଆଉ ଆପଣଙ୍କ ଇଚ୍ଛା, ଆଉ ମୁଁ କ'ଣ କହିବି? ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିବେ। ମୁଁ ଯାହା କହିବା କଥା କହିଦେଲି। ଆଉ ଏ ଦେଖ, ମୋର ଭଜା ପୁରା ଜରି ଜରି ଆଇଲାଣି। ଟିକେ ତାଙ୍କୁ ଜରିବା ଭଜା ନହେଲେ ଭଲ ଲାଗିବନି। ସେ କହିବେ ପୁରା ତେଲରେ ପୁରା ଜରି ଯାଇଥିବ, ମୋତେ ଭଲ ଲାଗେ। ଆଉ କିଛି ନଥିଲା ଗୁରୁବାର, ଆଉ କ'ଣ କରିବି? ୟାକୁ କରିଦେଲି। ଆଉ ରାତିକି ଆଉ ପରିବା ଆଣିଲେ ରୁଟି କରାହେବ, ଆଉ କ'ଣ ଭଜା ଫଜା ହେବ। ଆଉ ଇଏ ଖରାବେଳର ଖାଇବା। ଆଉ ମୋ ପୁଅ ତ ଖାଇବନି, ମୋ ପୁଅ ଭଜା ଫଜା ତାକୁ ଭଲ ନୁହେଁ। ସେ ଖାଲି ଡାଲି ଡାଲି ଆଉ ଆଇଁଷ ଉପରେ ଯାହା। ଆଉ ମୋର ହେଇଗଲାଣି। ଆଉ ମୁଁ ଡାଲିକି ପ୍ରେସର୍ରୁ ବାହାର କରିକି ଡିସ୍ରେ ରଖିଦେଲି, ଆଉ କଡ଼େଇରୁ ବି ବାହାର କରିକି ଏଇ ଇଏରେ ରଖିଦେବି। ମୋତେ ଭଲ ଲାଗେ ନା କଡ଼େଇ କି ଆଉ ଏମିତି ପ୍ରେସର୍ ଫ୍ରେସର୍ରେ ରଖିବା ପାଇଁ। ମୁଁ ସବୁ ଆଉ ଗୋଟେ ଜାଗାକୁ କାଢ଼ି ଦେଇକି ମଜାମୁଜି କରିକି ରଖିଦେବି, ମୋତେ ଭଲ ସୁବିଧା ଲାଗେ। ଆଉ ତାକୁ ମଜାମୁଜି କରିକି ରଖିଦେଲେ ତାପରେ ଗୋଟେ ସୁବିଧା, ଆଉ ଖାଇଲା ବେଳକୁ ଏତେ ବାସନ ହେଇନଥିବ। ଆଉ ଏ ତଳ ଟିକେ ଲାଗିଯାଇଛି, ମୁଁ ତାକୁ ଟିକେ ଛଡ଼େଇ ଦେଉଛି ପିଠା ଖଡ଼ିକା ମାଡ଼ି ମାଡ଼ି। ଆଉ ତଥାପି ଛାଡ଼ୁନି, ଛାଡ଼ିଯିବ। ଆଉ ଛାଡ଼ିଗଲା। ଆଉ ପ୍ଲେଟ୍କୁ ରଖିଦେଲି ସବୁ। ଆଉ ରଖିଦେଇକି ସବୁ ମାଜିଦେବି, କଡ଼େଇ, ପ୍ରେସର୍ ସବୁ ମାଜି ଦେଇକି ରଖିଦେବି। ଆଉ କ'ଣ କହିବି ସାଙ୍ଗମାନେ? ମୋର ହେଇଗଲା ଡାଲି ଭଜା। ଆଉ କ'ଣ କହିବି? ରଖୁଛି, ନମସ୍କାର ସାଙ୍ଗମାନେ, ରହୁଛି।